जय श्री जगन्नाथ। फूल सजाइवा ପାଇଁ ମନ୍ଦିରକୁ ଡାକିଥିଲା ଡିସେମ୍ବର 31। ମନ୍ଦିରକୁ ଗଲା ପରେ ଏହିସବୁ ଦୃଶ୍ୟ ଦେଖିକି ଅତି ଆନନ୍ଦିତ ଲାଗିଥିଲା। ତାପରେ ମୁଁ ଟିକେ ଆସିବା ଲେଟ୍ ହେଇଯିବା କ୍ଷଣିକେ ଆସିଲାକୁ ଏଇ ଯେଉଁ କଳାରୁଦ୍ର କେଣ୍ଟ୍ରି ଅପୁ ତାଙ୍କର ପିଲା ନେଇକି ଯୋଗାଡ଼ କରିବା ପାଇଁ ବସି ଯାଇଛନ୍ତି। ଯୋଗାଡ଼ ଜୋରସୋର ସେ ଚଲେଇଛନ୍ତି। ଯୋଗାଡ଼ ସାଙ୍ଗକୁ ତାର ଯେମିତି ସାଙ୍ଗସାଥି ସବୁ ଡାକି ଆଣିକି ସେମାନେ ଯାଉ ଯୋଗାଡ଼ଟା କାମ କରୁଛନ୍ତି। ମୁଁ ଏଠି ପଛପଟେ ପଳେଇ ଆସିଲି। କାଳେ ପ୍ରସାଦର ସିଷ୍ଟମ୍ କରାଯାଇଛି। ପ୍ରାୟ 800,000 ପ୍ରସାଦ କାଲି ବନିବାର ଅଛି। ଲୋକଙ୍କର ଅର୍ଡ଼ର ବି ଅଛି, ସେଇଥିପାଇଁ ଏତେ ଟାଇମ୍ ଲାଗୁଛି। ବୋଧେ ସଜା ସରିଲାନି। ଏଠି ଆମ ବୁଦ୍ଧିଆ ଫୁଲ ଦୋକାନୀ ତାର ସାଙ୍ଗସାଥି ଧରି ସିଏ ତାର ଫୁଲ ସଜାଡ଼ିବାରେ ବ୍ୟସ୍ତ ଅଛି। ରାତି 11:15। ଏଇ ଜଗା ବିମଳା ମନ୍ଦିରଙ୍କ ପାଖରେ ଫୁଲ ସଜାଡୁଛି। ଏଇ ଜାଗା ଛାଟ ଫୁଲ ସିଡ଼ି ଆଡ଼େ ପକା। ରାତିରେ ମନ୍ଦିର ସଜେଇଲାକୁ ଆଉ ଲାଇଟ୍ ଦେଲାକୁ ବହୁତ ବଢ଼ିଆ ଲାଗୁଛି। ଟାଇମ୍ ନାହିଁ ରାତି ପରେ ନୂଆ ବର୍ଷ ଲୋକଙ୍କର ତ ଠାକୁରଙ୍କ ସିଂହ ଦ୍ୱାର ଆଗ ଆହୁରି ସଜା ହେଇନି, ସେଠି ବି ସଜାଇବା ପାଇଁ ପଡ଼ିବ। ଜୟ ଜଗନ୍ନାଥ। ଲକ୍ଷ୍ମୀ ମନ୍ଦିର କେ ଯିବା ଦେଖିବା। ଲକ୍ଷ୍ମୀ ମନ୍ଦିର ଏ ହନୁମାନଙ୍କର ମନ୍ଦିର। ହନୁମାନଙ୍କ ମନ୍ଦିର ବି ସଜା ସରିଛି କାମ। ହର ପାର୍ବତୀ ମହାଦେବଙ୍କ ମନ୍ଦିର ବି ସଜା ସରିଲା। ବିମଳା ମନ୍ଦିର ବି ସଜା ଚାଲିଛି। ବିମଳା ମନ୍ଦିର ବି ସଜା ସରିଗଲାଣି। ମହାଦେବଙ୍କର ଚାଲିଛି ସଜଡ଼ା। ଏ ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ମା ଲକ୍ଷ୍ମୀଙ୍କ ମନ୍ଦିର ସଜା ସରିଛି। ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ବି ସଜା ସରିଛି। ସିଂହଦ୍ୱାର ଆଗ ଲକ୍ଷ୍ମୀଙ୍କ ପାଖରେ ସଜା ଚାଲିଛି। ସିଂହଙ୍କ ଉପରେ ମାଳ ବି ଦିଆହେଇନି, ଆଉ 2ଟା ମାଳ ଦିଆଯିବ। କିଛି ପ୍ଲାଷ୍ଟିକ ଫୁଲ ଦେଇକି ସଜାଡ଼ିବା। ଜଗା ସଜେଇଲୁ ଆଉ ଟିକେ ପଇସା ପାଇଁ